କିଏ? କୁଣ୍ଡେଇ ହଉଛି। ବସ ବସ। ପିଲାମାନେ କ୍ଲାସ ରୁମକୁ ଟିକେ ଝାଡୁ କରୁନାହାନ୍ତି, ସାର୍ କରିବେ ଆଉ। ମାଷ୍ଟର ନା ମୁଁ ଏଠି ପିଅନ? ସାର୍ ଭିତରକୁ ପୁରେଇବି କି? କଣ? ଗୋଡ଼ ହଉ ପୁରା। ହରିହର ଇଏ କାରବାର ସବୁ ବନ୍ଦ କର। ପଛପଟରେ ଆଗେ ତାଲା ମାର। ଶଳା ଆଣ୍ଠିଆ ମଣିଷ ଆଗରେ ବଇଛୁ। ଚାଲ ଏଠୁ। ଶଳା ଏମିତି ବୋତା ପରି କାହିଁ ହଉଛ? ଆଚ୍ଛା ହଉ, ଆଗ ଉପର କାମ ସାରିଦବା, ତାପରେ ତଳ ପାଠ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଉପର ଚଢା ହରିହର। ଆଜ୍ଞା ସାର୍ ମୁଁ ଅଛି, ଆପଣ ଆଗ ଗଳିକି ଯାଆନ୍ତୁ। ଗାଣ୍ଡୁରାମ ଧାରୀ ପିଚାସିଆ ଗୋବରା ବିକାଶ ହଲ ହଲ। ଜୟ ହିନ୍ଦ ସାର୍। ବିଦ୍ୟାଧର ଗଲ ଗଲିଆ। ବନ୍ଦେ ମାତରମ୍। ଶଳା ମୁଁ ଆଟେଣ୍ଡାନ୍ସ ପକଉଛି ନା ମତେ ସ୍ୱାଧୀନତା ଦିବସର ସ୍ଲୋଗାନ ଶୁଣଉଛ ତମେ ମାନେ ମତେ? ଆରେ ନାଳୁ ପାଣି ଆସିନି କିରେ? କାହିଁ କୋଉଠି କ୍ଲାସରେ ଦେଖା ଯାଉନି? ଆରେ ଉପରେ ଚଢ। ହଁ ସାର୍ ତ ମାଣ୍ଡୁ ଦେଖା କରିବାକୁ ଯାଇଛି। ଭଲ ଭଲ। ମାଣ୍ଡୁ ଯୋଜନାରେ ତୁ ବି ଗୋଟେ ଫର୍ମ ପକା। ଚାଲୁ ମାଣ୍ଡୁ ଗୋଟେ ଗୋଟେ ପଠଉଥାଉ, ଆଉ ମୋ ନାଁ ପାଣି ପବନକୁ ସବୁ ଜେଜ ଲୁଙ୍ଗି ତଳେ ସେମିତି ଅମୁଆ କରି ରଖିଥାଉ। ହଉ ଛାଡ଼ ପିଲାମାନେ, ଆଜି ଆମେ ଜେଜା ମନମୁଖୀ ଜେଜା ପଢିବା। କେଉଁ ନାଳରେ ପାଣି ନାହିଁ ପିଲାମାନେ କିଏ କହିପାରିବ? ସାର୍ ଆଇ ଏମ୍ କହିଂ। ହଉ ଗଲ ଗଲିଆ କହ। ଢେଙ୍କାନାଳ। ଢେଙ୍କାନାଳ ନା ତ? ଆରେ ହଲ ହଲ ଇୟା ହଲ। ୟେସ୍ ସାର୍। ମନେକର ତୋ ପାଖରେ 4ଟା ଅଣ୍ଡା ଅଛି। ହଉ କହିଲୁ। ନା ସାର୍ ମୋର 2ଟା ଅଣ୍ଡା ଅଛି। ରୁହ ହାର୍ଡ କରୁଛୁ ତମ ପାଇଁ। ସରକାର କଣ କଲେଣି? ପିଲାଙ୍କ ମୁଣ୍ଡ ତଳେ ଘୁରୁଛି, ମୋ ମୁଣ୍ଡ ତଳେ ନାହିଁ, ମାଷ୍ଟରଙ୍କ ମୁଣ୍ଡ ତଳେ ନାହିଁ। ଆଚ୍ଛା ପିଲାମାନେ, ତମମାନଙ୍କ ଭିତରୁ କିଏ ଭଲ ସାଇରୀ କହିପାରିବ? ହଲ ହଲ। ହଲୁଛି ସାର୍। ହଉ ତୁ କହିଲୁ। ଜେଜ ଗୋଟେ ସାଇରୀ କହିଥିଲେ, ରାଜ୍ୟ ସାରା ଲୋକ ଜାଣିଛନ୍ତି ସାର୍, କହିବି କି ସାର୍? ହଉ କହି ପକା। ଘଷି କହିଲେ ଜାଳ, କହୁନା? ଆଁ କରି ଦେଖୁଛ କଣ, କହୁନା? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଯୋଉଟା ବଢେ ସେଟା ହେଲା ବାଳ। କି କଥା ଏଗୁଡାକ? ଖରା ବେଳିଆ ଛୁଆ ଗୁରାକ ବସ ବସ। ଫାଲତୁ ପିଲା। ଆଚ୍ଛା ହରିହର। ଆଜ୍ଞା ସାର୍। ସବୁବେଳେ ତ ଚଢି ଯାଉଛୁ, ତୁ ଏ କ୍ୱେଶ୍ଚିନର ଆନ୍ସରଟା ଦେଲୁ। ଆମ ଜାତୀୟ ଫୁଲର ନାଁ କଣ କହିଲୁ?
କହିଦେବି। ଏ କହୁନୁ। ସାର୍ ଲାଜ ଲାଗୁଛି। ଆରେ ପାଠ କଥାରେ ଲାଜ କଣ? ସାର୍ ଷଣ୍ଢ ଏ ଶଳା ବେମୁରିଆ ଛୁଆ ଗୁଡାକ କିଛି କରେଇ ଦେଉନା ପାଠ ନା ବୋ ଆଳ